ଗ୍ୟାସ୍ ଷ୍ଟୋଭ୍ରେ ତେଲ କଡ଼ାଇ ବସାଇ ଛଣାଯାଉଛି ବରା। ସକାଳେ କଲେଜ ଓ ସଞ୍ଜରେ ଜଳଖିଆ ଦୋକାନକୁ ନେଇ ବ୍ୟସ୍ତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା କୁମ୍ଭୀରିଦା ଗାଁର ଛାତ୍ରୀ ପ୍ରୀତି। ବିପଦ ସଂକୁଳ ଏକ କାନ୍ଥ କଡ଼ରେ ସେ ଖୋଲିଛନ୍ତି ଛୋଟ ଏକ ଜଳଖିଆ ଦୋକାନ। ଚାରିଖଣ୍ଡ ବାଉଁଶ ଖୁଣ୍ଟ ଉପରେ ଜରିପାଲ ପକାଇ ତାରି ଉପରେ ସଜାଯାଇଛି ଜଳଖିଆ ଥାଳି। କଡ଼େଇରୁ ଛାଣି ଥାଳିରେ ରଖାଯାଉଛି ବରା, ପିଆଜି ଆଉ ପକୁଡ଼ି। ଅଭାବୀ ପରିବାରର ଝିଅ ପ୍ରୀତି ନିଜ ପିତାଙ୍କ ମୃତ୍ୟୁ ପରେ ପିତା ଓ ବଡ଼ ଭଉଣୀଙ୍କ ପଥ ଅନୁସରଣ କରି ଏହି ବ୍ୟବସାୟକୁ ଆସିଛନ୍ତି। ପ୍ରୀତି କହନ୍ତି ସେ ଏବେ ଯୁକ୍ତ ଦୁଇ ପଢ଼ୁଛନ୍ତି। ବାପା ଦୋକାନ କରିଥିଲେ, ତାଙ୍କର ମୃତ୍ୟୁ ପରେ ବଡ଼ ଭଉଣୀ ଜଳଖିଆ ଦୋକାନକୁ ଚଳାଇ ରଖିଲେ। ଭଉଣୀଙ୍କ ବିବାହ ପରେ ଏବେ ଘର ଚଳାଇବା ପାଇଁ ତାଙ୍କୁ ଏହି ବୃତ୍ତିରେ ଆସିବାକୁ ପଡ଼ିଲା। ବାପା ଥିଲା ସମୟରେ ଦୋକାନ କରୁଥିଲେ, ବାପା ଚାଲିଗଲା ପରେ ମୋ ଦିଦି କରୁଥିଲେ ଦୋକାନ, ବାହା ଦେଇଦେଲା ପରେ ଏବେ ମୁଁ କରୁଛି। କେହି ଭାଇ ନଥିବାରୁ ମୁଁ କରୁଛି ଦୋକାନ। ସନ୍ଧ୍ୟାରେ ଦୋକାନ ଖୋଲେ 3-4 ସେଇ ସରକାର ଯଦି ଟିକେ ମାନେ ସାହାଯ୍ୟ କରିବେ ତାହେଲେ ଭଲ ହୁଅନ୍ତା। ଖୋଲା ଆକାଶ ତଳେ ଖୋଲିଛି ଜଳଖିଆ ଦୋକାନ। ବସିବା ପାଇଁ ସୁବିଧାଜନକ ସ୍ଥାନଟିଏ ବି ନାହିଁ। ମାଟି କାନ୍ଥ ଉପରେ ବଙ୍କେଇ ହୋଇ ବସି ବରା ଛାଣୁଛନ୍ତି ପ୍ରୀତି। ପାଖରେ ସହାୟତା ପାଇଁ ଉପସ୍ଥିତ ଅଛନ୍ତି ମା ଆଉ ପଞ୍ଚମରେ ପଢ଼ୁଥିବା ସାନ ଭଉଣୀ। ପ୍ରୀତି ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ତାଙ୍କ ମା ଗ୍ରାହକଙ୍କୁ ଖାଦ୍ୟ ଧରାଇ ଦେଇ ସଂଗ୍ରହ କରୁଛନ୍ତି ମୂଲ୍ୟ। ସ୍ଥାନୀୟ ଜଣେ ବାସିନ୍ଦା କହନ୍ତି ଏହି ପରିବାରର ମୁରବୀ 3 ବର୍ଷ ତଳୁ ଆଖି ବୁଜିଥିବା ବେଳେ ବଡ଼ କଷ୍ଟରେ ରହିଛି ଏହି ପରିବାର। ପ୍ରୀତିଙ୍କ ମା କହିଛନ୍ତି ମୋର 5 ଝିଅ, 3 ଝିଅଙ୍କର ବାହାଘର ହୋଇସାରିଛି, ଘରେ ଅଛନ୍ତି ଏହି 2 ଝିଅ। ମୁଁ ତାକୁ ପ୍ରଥମ ଦିନରୁ ହିଁ ମାର୍କ କରିଛି, ସେ ବହୁତ ପରିଶ୍ରମୀ। ଏବଂ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁଠି ନାରୀମାନେ ପଛକୁ ପଛଘୁଞ୍ଚା ଦେଉଛନ୍ତି, ସେ ସାମାନ୍ୟ ଛୋଟିଆ ଝିଅଟା ହେଇକି ବି ଗୋଟେ ନାରୀ ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିପାରିଛି। ସେ ଯେଉଁ ଛୋଟିଆ ଉଠା ଦୋକାନ କରିଛି, ଗୋଟେ ଜଳଖିଆ ଦୋକାନ, ଆମେ ଯେଉଁଠି ପିଆଜି ପକୁଡ଼ି ଏସବୁ ଜିନିଷ ପାଉଛନ୍ତି ଏବଂ ପାଉଛନ୍ତି ସେମିତି ନୁହେଁ, ସେ କ୍ୱାଲିଟି ବି ମେଣ୍ଟେନ୍ କରୁଛି ଏବଂ ତତ୍ସଙ୍ଗେ ସଙ୍ଗେ ସେ କଲେଜରେ ପାଠପଢ଼ା ବି କରୁଛି। ଆଉ ସେ କେବେ ବି ନିଜକୁ ଛୋଟ ବୋଲି ନ ମନେ କରିକି ସେ ତା'ର ପରିଶ୍ରମ ଦ୍ୱାରା ନିଜକୁ କେମିତି ଗୋଟେ ସମାଜରେ ପ୍ରତିଷ୍ଠିତ କରିପାରିବ ତା ପାଇଁ ବି ସେ ପଦକ୍ଷେପ ନେଉଛି। ଅର୍ଥ ସବୁର ପ୍ରତିବନ୍ଧକ ହୋଇଯାଉଛି, ଯେମିତି ମଣିଷ ପାଖରେ ଅର୍ଥ ଠିକ୍ ପରିମାଣ ନଥାଏ ସେ କୌଣସି କାର୍ଯ୍ୟ କରିପାରିବନି। ତେଣୁ ଯଦି ସରକାରଙ୍କ ତରଫରୁ ହେଉ କିମ୍ବା କୌଣସି ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ହେଉ କୌଣସି ପ୍ରକାର ସାହାଯ୍ୟ ସେ ଝିଅକୁ ମିଳିପାରିଥାନ୍ତା, ତାହେଲେ ବୋଧହୁଏ ସେ ଝିଅ ଆହୁରି ଭଲ କରିପାରିଥାନ୍ତା ଏବଂ ଆମ ସମାଜର କି ଗାଁ ତାଙ୍କ ଗାଁ କୁମ୍ଭୀରିଦା ହଉ କି କଲେଜର ନାଁ ହଉ, ସେ ଆଉ ଟିକେ ଉଜ୍ଜଳ କରିପାରିଥାନ୍ତା। ସମସ୍ତଙ୍କୁ ମ୍ୟାରେଜ୍ କରାହେଇଛି, 3 ଝିଅ, 4 ଚତୁର୍ଥ, ଆଉ ଏ ବି ପକୁଡ଼ି ବନାଉଛି, ପକୁଡ଼ି ମାନେ 4 ବେଳେ ଆଉ 10 ବେଳେ ସେ କଲେଜ ଯାଏ। ତା ବାପା ଥିଲା ବେଳରୁ କରୁଛନ୍ତି, ତା ବାପା ଡେଥ୍ ହେଲା ପରେ ଝିଅମାନେ କରୁଛନ୍ତି। କିଶୋରୀ ବୟସରୁ ପାଠ ସହିତ ବ୍ୟବସାୟ ଜରିଆରେ ନିଜକୁ ଦୃଢ଼ କରିଥିବା ପ୍ରୀତି ଅନ୍ୟମାନଙ୍କ ନିକଟରେ ଏକ ବଳିଷ୍ଠ ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ କିଶୋର କୁମାର ସେଟ୍ଟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।